ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ସରୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ବସ୍ଷ୍ଟାଣ୍ଡସ୍ଥିତ ଗାନ୍ଧୀ ପାର୍କରେ ଗାନ୍ଧିଜୀଙ୍କ ମୂର୍ତ୍ତି ତଳେ ଏକ ସତ୍ୟାଗ୍ରହ ଆନ୍ଦୋଳନ ଜିଲ୍ଲାସ୍ତରୀୟ ନେତୃତ୍ୱକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସ ଦଳ ଜାତୀୟ ନେତା ପୂର୍ବତନ ଏଆଇସିସି ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ୍ୟ ଯେଉଁଭଳି ଭାବରେ ତରବରିଆ ହୋଇ ରବ୍ଦ କରାଗଲା, ଏହାକୁ ସମସ୍ତେ ଦୃଢ଼ ନିନ୍ଦା କରିଥିଲେ। ମୋଦି ସରକାର ବିରୋଧୀ ନେତାଙ୍କ ଉପରେ ଅମାନସିକ ଅତ୍ୟାଚାର କରି ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିବାକୁ ଅପଚେଷ୍ଟା କରୁଛନ୍ତି, ଏହାକୁ ବିରୋଧ କରିବା ସହିତ ଆଗାମୀ ଦିନରେ ଆହୁରି ତୀବ୍ର ରୂପ ନେବାର ବ୍ରଜର ଶପଥ କରାଗଲା। ସରୋଜ କୁମାର ପଟ୍ଟନାୟକ, ସଭାପତି ଜିଲ୍ଲା କଂଗ୍ରେସ କମିଟି, ଢେଙ୍କାନାଳ। ଆପଣ ଦେଖୁଥିବେ ବର୍ତ୍ତମାନ ଭାରତବର୍ଷରେ ଗଣତନ୍ତ୍ରକୁ ଯେଉଁଭଳି ହତ୍ୟା କରାଯାଉଛି, ଆମେ କୋର୍ଟକୁ ସମ୍ମାନ ଦେଉଛୁ, କୋର୍ଟର ରାୟକୁ ମଧ୍ୟ ସମ୍ମାନ ଦେଉଛୁ, କିନ୍ତୁ ଏତେ ତରବରିଆ ନିଷ୍ପତ୍ତି ମୋଦି ସରକାରଙ୍କର କ'ଣ ପାଇଁ? ସେ ଭୟଭୀତ, କାରଣ ସେ ଜାଣିଥିଲେ ଯେ ରାହୁଲ ଗାନ୍ଧୀଙ୍କୁ ଯଦି ଆଉ ଥରେ ସୁଯୋଗ ଦିଆଯିବ, ସେ ପୁଣି ସେ ଆଦାନୀ ବିଷୟରେ ପଚାରିବେ ଯେ ଆଦାନୀ 20,000 କୋଟି ଟଙ୍କା ତାର ଯେଉଁ ସେଲ୍ କମ୍ପାନୀ ଅଛି, ସେ ସେଲ୍ କମ୍ପାନୀ କେଉଁଠୁ ଆସିଲା, କାହାର ପଇସା ଲାଗିଛି ବର୍ତ୍ତମାନ ଆଦାନୀ ପାଖରେ? ସେ ଯେଉଁ ଏଇ ଯେଉଁ କ୍ୱେଶ୍ଚିନ୍ର ତାର ଉତ୍ତର ମୋଦି ଦେଇପାରିବେ ନାହିଁ ବୋଲି ଏଇ ଚକ୍ରାନ୍ତ କରି ବର୍ତ୍ତମାନ ତାଙ୍କୁ ଏଭଳିଆ ପଦକ୍ଷେପ ନେଇଛନ୍ତି, ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆଜି ଆମେ ଏଠାରେ ସତ୍ୟାଗ୍ରହ ଆରମ୍ଭ କରିଛୁ। କେତେ ଦିନ ପର୍ଯ୍ୟନ୍ତ ଏଇ ସତ୍ୟାଗ୍ରହ ଚାଲିବ? ଏଇ ସତ୍ୟାଗ୍ରହ ଆଜି 10ଟାରୁ 5ଟା ଯାଏଁ ଚାଲିବ, ୟା ପରେ ପରବର୍ତ୍ତୀ ନିଷ୍ପତ୍ତି ଯାହା ନିଆଯିବ ଆମକୁ ଜଣାଇଲେ ଆମେ ସେହି ଅନୁସାରେ କାର୍ଯ୍ୟକ୍ରମ ଆଗ। ଏଥିରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପୂର୍ବତନ ସଭାପତି ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ସୁହାସିନୀ ମହାକୁଡ଼, ମୁଖପାତ୍ର ପ୍ରେମଶଙ୍କର ମିଶ୍ର, ସୁନୀଲ ଦାସ, ଗୋପାଳ ଚନ୍ଦ୍ର ସାହୁ, ନିଶାକର ସାହୁ, ବିପ୍ରବର ସାହୁ, ମହମ୍ମଦ ସମୀର, ଟାଉନ୍ ସଭାପତି ହାଇଦର ମହମ୍ମଦ, ଛାତ୍ର ସଭାପତି ଶୁଭମ ଦାସ, ମହିଳା ସଭା ନେତ୍ରୀ ସସ୍ମିତା ରାଣୀ ସାମଲ, ଶିଳ୍ପୀ ଶ୍ରୀ ହରିଚନ୍ଦନ, ରୁମିନ ବେଗମ ପ୍ରମୁଖ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।